ୱେଷ୍ଟବେଙ୍ଗଲର ବେଲପାହାଡ଼ି ବୋଲି ଗୋଟେ ଜାଗାକୁ ଗଲାବେଳେ ରାସ୍ତାରେ ଏମିତି କିଛି ଘଟିଯିବ ଜାଣିନଥିଲି। ଘରୁ ବାହାରି ଗାଡ଼ି ନେଇକି ଯେତେବେଳେ ୱେଷ୍ଟବେଙ୍ଗଲ ପାଇଁ ଯାଉଥିଲି ରାସ୍ତାରେ ଗୋଟେ ଭୟଙ୍କର ଆକ୍ସିଡେଣ୍ଟ ହେଇଥିଲା। ଓଡ଼ିଶାରୁ ଝାଡ଼ଖଣ୍ଡ ଯିବା ବର୍ଡର ପାଖରେ ଟ୍ରକଟା ଆଉ ଗୋଟେ ଟ୍ରକକୁ ଏତେ ଜୋରସେ ପିଟିଛି ଯେ ଏଇ ଟ୍ରକଟାର ଫ୍ରଣ୍ଟଟା ପୁରା ଖତମ ହେଇଯାଇଛି। କିଛି ସମୟ ଗଲା ପରେ ଆଉ ଗୋଟେ ଇକୋ କାରଟା ମଧ୍ୟ ସେଇ ଟ୍ରକରେ ଆସିକି ପିଟି ହେଇଯାଇଥିଲା। ଆଉ ସେଇ ସମୟରେ ଏତେ ଜୋରରେ ବର୍ଷା ହଉଥିଲା ଯେ ଇକୋ କାରଟା ବୋଧେ ଜାଣିପାରିନଥିଲା ରାସ୍ତା ଉପରେ ଗୋଟେ ଆକ୍ସିଡେଣ୍ଟ ହେଇଛି ବୋଲି। ଆଉ ସେଇ ଇକୋ କାରଟା ବି ଯାଇକି ସେଇ ଟ୍ରକରେ ପିଟି ହେଇଯାଇଥିଲା। ଆଉ ସେଇ ଇକୋ କାରରେ ଯେତେ ସବୁ ଲୋକ ବସିଥିଲେ ଭଗବାନଙ୍କ ଦୟାରୁ ସମସ୍ତେ ସେଫ୍ ଅଛନ୍ତି। ସେଥିପାଇଁ ମୁଁ କୁହେ ଡ୍ରାଇଭ୍ କରିଲା ବେଳେ ସମସ୍ତେ ଟିକେ ଦେଖି ଚାହିଁକି ଡ୍ରାଇଭ୍ କରିବେ। ବର୍ଷାଟା ଛାଡ଼ିଲା ପରେ ପୋଲିସ ଆସି ଗାଡ଼ି ଗୁଡ଼ାକୁ ସାଇଡ୍ କରିଦେଇଥିଲି। ତାପରେ ଆମେ ସେଠୁ ବାହାରି ଯାଇଥିଲୁ ୱେଷ୍ଟବେଙ୍ଗଲର ବେଲପାହାଡ଼ି ବୋଲି ଗୋଟେ ଜାଗାକୁ। ଆଉ ଲେଟ୍ ବି ବହୁତ ହେଇଯାଇଥିଲା ଯେହେତୁ ଆକ୍ସିଡେଣ୍ଟ ହେଇଥିଲା ଆମେ ସେଠି ଛିଡ଼ା ହେଇଯାଇଥିଲୁ। ଗଲାବେଳେ ଆମେ ଆଉ ଗୋଟେ ଜାଗାରେ ଟିକେ ପଶିଥିଲୁ ମୋର ଭଣଜା ଛୁଆର ଆଉ ଗୋଟେ ନାନା ଘରେ। କଣ ପାଇଁ ନା ସେମାନେ ବି ସେଠୁ ଯିବେ ୱେଷ୍ଟବେଙ୍ଗଲକୁ। ଆମେ ୱେଷ୍ଟବେଙ୍ଗଲକୁ କଣ ପାଇଁ ଯାଉଛୁ ଆଉ କୋଉ କାମରେ ଯାଇଥିଲୁ। ସେଠି ଗୋଟେ ଭଲ ଗୁଣିଆ ଘର ଥିଲା ସେଇଠିକୁ ଯାଇଥିଲୁ। ଏଇ ଭଣଜା ଛୁଆଟାର ଦେହ ସବୁବେଳେ ଅସୁସ୍ଥ ରହୁଛି। ଯେତେ ବି ଡକ୍ଟରୀ ମେଡିସିନ ଦଉଛନ୍ତି ସେସବୁ କିଛି କାମ କରୁନି। ସେଥିପାଇଁ ତାଙ୍କ ଘର ଲୋକ ଟିକେ ଗୁଣିଆ ପାଖକୁ ନେଇକି ଯାଇଥିଲେ। ତାପରେ ଆମେ ସେଇଠିକୁ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯାଇଥିଲା। ଯେହେତୁ ସନ୍ଧ୍ୟାଟାରେ ପହଞ୍ଚିଥିଲୁ ସେଠି ସମସ୍ତଙ୍କୁ ଚାହା ପିଇବା ପାଇଁ ଦେଇଥିଲେ। ଆଉ ମୋର ଭଣଜା ଛୁଆର ଚାହା ପିଇବା ଷ୍ଟାଇଲଟା ପୁରା ଅଲଗା ଥିଲା। ତାପରେ ଚାହା ପିଇ ପୁଆ ସାରି ଗୁଣିଆ ଆସିକି ଭଣଜା ଛୁଆକୁ ଟିକେ ଫୁଙ୍କା ଝାଡ଼ା କରିଦେଇଥିଲେ। ଆଉ କିଛି ତାବିଜ ଦେଇଥିଲେ ପିନ୍ଧିବା ପାଇଁ। ଆଉ ତାପରେ ଭଣଜା ଛୁଆର ତାଙ୍କ ଘର ଲୋକ କଥା ହଉଥିଲେ ଗୁଣିଆଟା ସହ। ତାପରେ ସେଠି ଲେଟ୍ ନ କରି ଆମେ ବାହାରି ପଳେଇ ଆସିଥିଲୁ। କଣ ପାଇଁ ନା ପୁଣି ରିଟର୍ନ କରିବାର ଅଛି 150 କିଲୋମିଟର ପାଖାପାଖି। ତାପରେ ସେଠୁ କିଛି ବାଟ ଆସିଲା ପରେ ମୋର ଆଖି ଟିକେ ଲାଗି ଯାଉଥିଲା। ଆଉ ସେତେବେଳକୁ ଟାଇମ ହେଇଥାଏ 1:45। ତାପରେ ମୁଁ ଗୋଟେ ଜାଗାରେ ଗାଡ଼ିଟାକୁ ଛିଡ଼ା କରି ମୁହଁରେ ପାଣି ମାରି ନେଇଥିଲି। କଣ ପାଇଁ ନା ମୁଁ ଯଦି ପାଣି ନ ମାରେ ମୁହଁରେ ପୁଣି ଆଖି ଲାଗିବ। ମୋର ଗୋଟେ ଛୋଟିଆ ଅନୁରୋଧ ଏତେ ଡ୍ରାଇଭର ଭାଇ ମାନଙ୍କ ପାଇଁ ଯେତେବେଳେ ବି ଆଖି ଲାଗିଯିବ ଗାଡ଼ିଟିକୁ ସାଇଡରେ କରି ମୁହଁ ଧୋଇକିନା 5-10 ମିନିଟ୍ ଟିକେ ରେଷ୍ଟ କରିନେବେ। ତାପରେ ଗାଡ଼ି ଆଗକୁ ବଢେଇବେ। କଣ ପାଇଁ ନା ଜୀବନଠୁ ମୂଲ୍ୟବାନ କିଛି ନାହିଁ। ଯେତେ ବି ଅର୍ଜେଣ୍ଟ କାମ ହେଇଥାଉ ଆଖି ଲାଗିଲା ମାନେ ଟିକେ ଛିଡ଼ା କରିନେବେ। ରହିଲି ଜୟ ଜଗନ୍ନାଥ।